ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଏଇ ଖାଣ୍ଟି ମଜା ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଗୋଟେ ଦିଅନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ହା ହା ହା। ବେଲେ ମୋଦି ବାବୁ, ତମେ କେବେ ବ୍ରହ୍ମପୁର ଆଡ଼େ ଆଉନ କି ପାଇଁ? ବେଲେ ସବନେ ଗାଁ ମୁଁ ଯାଇଥିଲି ଯେ, ହେଲା ତେଲୁଗୁ ଲୋକ ଯାକ ଅଧା ଭର୍ତ୍ତି ହେଇଛନ୍ତି, ଅଧା ଓଡ଼ିଆ ଲୋକ ଯାହା ଯୋଉ ଓଡ଼ିଆ କଥା କହିପାରୁନାହାନ୍ତି ଏକାଏ। ମୁଁ ଆଉ ଖାଇଲି ଆଚାର ଟିକେ ଯେ ସମାନେ ରାଗରେ ଗାଣ୍ଡି ଫାଟିଗଲା ଏକାଥରେ ସମାନେ। ତମେ ବିଶ୍ୱାସ କରିପାରିବନି, ଏମିତିଆ ରାଗ। ସତିକିଆ ଇ ମୁଁ କିଣ ପାଇଁ ଆଜି ମୋର ଗାଣ୍ଡିଟା ଫାଟିଯିବ। ମୁଁ କିଣ ପାଇଁ ଯିବା ସେ ଆଚାର ଖାଇବାକୁ ବୋଲିକିରି ମୁଁ ବ୍ରହ୍ମପୁର ଯିବିକିଆ? ସେ ନ ହବା କଥା ଗୁଡ଼ା କାଣା ଆଉ କହୁଛ? ଆଚ୍ଛା, ତମେ ଯାଇଥିଲ ପରା, ଆଉ କେଣେ ଆଉ କିଛି ପାମ୍ପଡ଼ ଫାମ୍ପଡ଼ ଆଣିଲନି ଆଉ କେମିତି ପାଡ଼? ବୋଲେ ସିଆଡ଼େ ପାମ୍ପଡ଼ ଖାଇକିରି ଭଲ ପାଡୁଛନ୍ତି ଆ ସତରେ ନାଇଁ କି? ବୋଲେ ତମେ ଠିକ ଏକା ଶୁଣୁଛ ଏ। ବୋଲେ ପାଡ଼ ବୋଲେ ସେ ଗନ୍ଧରେ ରହିପାରିବନି। ବୋଲେ 30 କିଲୋମିଟର ଦୂର ଯାଏଁ ଏକାଥରେ ଗନ୍ଧ ଯିବ ଯେ ତମେ ବସିକିରି ଉଠିକିରି ଦୌଡ଼ିବ ଏକାଥରେ, ଜାଣିଛ ନା? ବୋଲେ ସମାନେ ପାଡ଼ ପାମ୍ପଡ଼ ଯାକ। ଆଚ୍ଛା, ତମେ ଗୋଟେ କଥା ଜାଣିଲ ନା ନାଇଁ ୟା ସମାନେ? ବୋଲେ ଆମର ରାଉରକେଲାରେ ଆମର ଅମରନାଥ ଶତପଥୀ ଭାଇନା ରହୁଛନ୍ତି ଯେ, ଆଉ ତାଙ୍କେ ଆମକୁ ଡକେଇଥିଲେ। ଆମେ ଯାଇଥିଲୁ ତାଙ୍କ ଘରୁ ଯେ ତାଙ୍କର ଫ୍ୟାମିଲିଟା ଯାକ ବଢ଼ିଆ ଲୋକ, ବଢ଼ିଆ ଲୋକ ପୁରା। ଖାଇବାକୁ ଯାଚିକିରି ଦଉଛନ୍ତି, ଚା ପାଣି ପଚାରୁଛନ୍ତି, ବଢ଼ିଆ, ବୁଝିଲ ନା? ତାଙ୍କ ଘରୁ କେତେବେଳେ ଗଲେ ଯିବ ଏକା, ବୁଝିଲ ନା? ତମେ କହିଲ ହେଲେ ମୁଁ ଯିବିନି। ଧରିକିରି ତମେ କହିଲ ହେଲେ ମାସେ ରହିବନି, ଘରୁ କଣ ରହି ପଳେଇ ଆଇବ। ଘରେ ରହିଛି ଯାଇକିରି ତ ସମାନ ମାସେ, ଆଉ ମାସେ ପର୍ଯ୍ୟନ୍ତ ତାଙ୍କ ଘରୁ ହଟେଇନି, ବୁଝିଲ ନା?